Good morning Odisha. ଆଜି ହେଉଛି 4 ଅଗଷ୍ଟ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ସିଏମ୍ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା, ଏଲ୍ପିଜି ଗ୍ୟାସ୍, ରାସନ କାର୍ଡ଼ ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼ରେ ସେପ୍ଟେମ୍ବର 10 ପରେ ଲାଗୁ ହେବାକୁ ନେଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବା ପାଇଁ ଯାଉଛି। ସେ ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାକୁ ନେଇ ସବୁ ସରକାରୀ ଓ ଘରୋଇ ହସ୍ପିଟାଲ ଜାରି ରହିବ। ସେପ୍ଟେମ୍ବର 10 ତାରିଖ ଠାରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଉ ଅଚଳ ହୋଇଯିବ। ତାପରେ ପ୍ରଯୋଜକ ହୋଇ ଚାଲିବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏହାକୁ ନେଇ ସୂଚନା ଦେଇଛନ୍ତି ରାଜ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର ଆସିଲା, ଦିଲ୍ଲୀରେ ରହୁଥିବା ଓଡ଼ିଶାବାସୀମାନଙ୍କ ପାଇଁ କିଛି ସତର୍କ ସୂଚନା ଜାରି କରାଯାଇଛି। ଦିଲ୍ଲୀରେ ଏବେ ଲଗାତାର ବର୍ଷା ରହୁଛି, ତାଣ୍ଡବ ଲୀଳା ରହିଛି। ଦେଶ ରାଜଧାନୀରେ କାଳ ସାଜିଛି ବର୍ଷା ଜଳ, ଯାହାକୁ ନେଇ ଗତ କିଛି ଦିନ ହେବ ବର୍ଷା ପୁଣି ଜାରି ରହିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ପୁନର୍ବାର ସୂଚନା କରିଛନ୍ତି ଯେ କେତେକ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ଜାରି ରହିଛି ଦିଲ୍ଲୀରେ। ପରବର୍ତ୍ତୀ ଖବର ଆସିଲା, ଓଡ଼ିଶାରେ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଗଭୀର ଅବଗତରେ ପରିଣତ ହୋଇ ଲଘୁଚାପ। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମାଧ୍ୟମରେ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏହିସବୁ ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇ କହିଛନ୍ତି, ସର୍ବୋଚ୍ଚ ମନ୍ତ୍ରୀ କହିଛନ୍ତି ଯେ ମହାନଦୀ ଉପମୁଣ୍ଡରେ ବର୍ଷା ଲାଗି ରହିଥିବା ବେଳେ ବନ୍ୟାର ସ୍ଥିତି ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ବେରୋଜଗାରଙ୍କୁ ମିଳିବ ଏଣିକି 7500 ଟଙ୍କା। ସୂଚନା ଅନୁସାରେ ବେରୋଜଗାର ଯୁବଗୋଷ୍ଠୀଙ୍କ ପାଇଁ ସହାୟତା ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏସନ୍ ବା ସାନ୍ ହୋଇଥିବା କରୁଥିବା ବେରୋଜଗାରଙ୍କୁ ମାସକୁ ଏଣିକି 5000 ଟଙ୍କା ଯୋଗାଇ ଦେବେ ସରକାର। ସେହିପରି ପୋଷ୍ଟ ଗ୍ରାଜୁଏସନ୍ ଓ ସ୍ନାତକ କରୁଥିବା ବେରୋଜଗାରଙ୍କୁ ମାସକୁ ଏଣିକି 7500 ଟଙ୍କା ଲେଖାଏଁ ଯୋଗାଇ ଦେବାକୁ ନେଇ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ବୁଲା କୁକୁରଙ୍କୁ ନେଇ ଆସିଲା ବଡ଼ ଖବର। ଏଣିକି ଟୀକା ଦେବାକୁ ନେଇ 2030 ସୁଦ୍ଧା ସମସ୍ତ ରୋଗମୁକ୍ତ ହେବ। କୁକୁର କାମୁଡ଼ାକୁ ନେଇ ଶିକାର ହେଉଛନ୍ତି କୁନି କୁନି ପିଲାମାନେ ମଧ୍ୟ କୁକୁର ଆକ୍ରମଣରେ ଶିକାର ହୋଇଥିବାର ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଯାହାଦ୍ୱାରା ଜନତାଙ୍କ ଆରୋଗ୍ୟ ଅନେକ ଲୋକ ପୀଡ଼ିତ ହୋଇ ଜୀବନ ହରାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ବଢ଼ିଲା ଅଷ୍ଟମତମ ବେତନକୁ ନେଇ କେନ୍ଦ୍ର ସରକାର ଏକ ଘୋଷଣା କରିଛନ୍ତି। ଏଥିରେ ସମସ୍ତ ହିତକାରୀଙ୍କ ଅଷ୍ଟମ ବେତନରେ 50 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ଦରମା 18,000 ଟଙ୍କା ରହିଥିଲା, ତାହାକୁ ନେଇ ଏବେ ଆଉ 50 ପ୍ରତିଶତକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, କେନ୍ଦୁଝରରେ ପ୍ରତିଷ୍ଠା ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। 5 ବର୍ଷ ଧରି ନିଯୁକ୍ତି ହେବ 3 ଲକ୍ଷ ଲୋକମାନେ। ଏଠି ମୁଖ୍ୟମନ୍ତ୍ରୀ ସହ ଯୋଗ ଦେବେ। ତେ ମେଗା ଷ୍ଟିଲ୍ ପ୍ଲାଣ୍ଟରେ ସ୍ଥାପନ ପାଇଁ ଟାସ୍କଫୋର୍ସର ଗଠନ ହେବ। ଶ୍ରୀ ପ୍ରକଳ୍ପ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ସଚିବ ଅଧ୍ୟକ୍ଷ ପରେ ଷ୍ଟପ୍ ଏବଂ ଅର୍ଦ୍ଦେଶଙ୍କୁ ନିଷ୍ପତ୍ତି ମଧ୍ୟ ଦେଇଛନ୍ତି। ପ୍ରଥମ ଖବରଟି ଆସିଲା, ପାଣିପାଗକୁ ନେଇ ବଡ଼ ଖବର ଆସୁଛି। ଆଉ ଏକ ଲଘୁଚାପ, 3 ଦିନ ପର୍ଯ୍ୟନ୍ତ ଭୀଷଣ ବର୍ଷା ଜାରି ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆଜିଠୁ କେତେକ ଜିଲ୍ଲାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ମହାନଦୀରେ ଏବେ 18ଟି ଗେଟ୍ ଖୋଲାଯାଇଛି। ବନ୍ୟାର ଜଳ ଏବେ ନିଷ୍କାସିତ ହୋଇଛି। ତେବେ କେଉଁଝର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଆଦି ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ହାଲକା ହାଲକା ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଇଲେକ୍ଟ୍ରିକ୍ ଓଲା ବାଇକ୍ ଏହି ଦିନ ଲଞ୍ଚ ହେବା ପାଇଁ ଯାଉଛି। ଓଲାର ଇଲେକ୍ଟ୍ରିକ୍ ବାଇକ୍ ନେଇ ନୂଆ ଫିଚର ସହିତ ଅଗଷ୍ଟ 15ରେ ଭାରତରେ ଏବେ ବିବେଚନା ଓଲା ନମ୍ବର ୱାନ୍ରେ ଏବେ ଆକର୍ଷଣୀୟ ଦେଖାଇ ଅଗଷ୍ଟ 15ରେ ଲଞ୍ଚ କରିବା ପାଇଁ ଯାଉଛନ୍ତି ଓଲା କମ୍ପାନୀ। ପରବର୍ତ୍ତୀ ଖବର ଆସିଲା, ଆଜିଠୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। 3 ମାସ ପରେ ପୁଣି ଏବେ ବିରଳ ବଉଳ କୁମ୍ଭୀରକୁ ନେଇ ପ୍ରଜନନ ଋତୁ କାରଣ ବନ୍ଦ ରଖିଥିଲା। ତେବେ 15 ଫୁଟ ଉଚ୍ଚରେ ବନ୍ୟ ବିଭାଗରେ ଏବେ ପାଣି ଭର୍ତ୍ତି ହେଇଛି। ତେଣୁକରି ଏବେ ଚାରୋଟି ଗେଟ୍କୁ ନେଇ ଖୋଲାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସୁଛି, ଚକ୍ରଧର ମଣ୍ଡଳରେ ଅନ୍ତର୍ଗତ ବିଭିନ୍ନ ଛୋଟ ଏରିଆରେ ହୋଇଥିବା ଏକ ଆକ୍ସିଡେଣ୍ଟକୁ ନେଇ ହାଉଡ଼ା ମୁମ୍ବାଇ ଦୁର୍ଘଟଣା ଘଟିଛି। ତେବେ ଏହାର ପ୍ରଭାବିତକୁ ନେଇ ଉଭୟ 36ଟି ଟ୍ରେନକୁ ଏବେ ବାତିଲ କରାଯାଇଥିବା ପରେ ପରେ ଏବେ 1776ଟି ଟ୍ରେନକୁ ବାତିଲ କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ଆଜିଠୁ ବଦଳିଯିବ ଏଇ ତିନୋଟି ନୂଆ ନିୟମ। ସିଏନ୍ଜି ଏମ୍ ପେଟ୍ରୋଲିୟମର ଦାମ ପରିବର୍ତ୍ତନ ହେବ, କ୍ରେଡ଼ିଟ୍ କାର୍ଡ଼ ମହଙ୍ଗା ହେବ ଏବଂ ଗୁଗୁଲ ମ୍ୟାପ୍ ମଧ୍ୟ ବଦଳିଯିବ। ତେବେ କ୍ରେଡ଼ିଟ୍ କାର୍ଡ଼ରେ ଏବେ 1%ରୁ ବଢ଼ିବ ବୋଲି ସୂଚନା ମିଳିଛି। ଗୁଗୁଲ ମ୍ୟାପ୍ରେ 70% ପରିବର୍ତ୍ତନ ହେବ। ସିଏନ୍ଜି ପେଟ୍ରୋଲିୟମର ମୂଲ୍ୟ ଏବେ ଅଗଷ୍ଟ 1ରୁ ଶସ୍ତା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସୁଛି, କେରଳ ଆସିଲା ଏକ ବିରାଟ ବଡ଼ ଖବର। ଘଟଣାରେ ପ୍ରାୟ ପ୍ରାଣ ହରାଇଥିବାରେ ଏବେ ବୃଦ୍ଧି ପୁଣି ବଢ଼ିବାରେ ଲାଗିଛି। 254 ଜଣରେ ପ୍ରାଣ ହରାଇଛନ୍ତି ଏବଂ 300 ଲୋକ ନିଖୋଜ ଅଛନ୍ତି। ବୁଧବାର ଦିନ କୋଠା ଘର ଭୁଷୁଥିବା ବେଳେ ଏବଂ ଜମି ମଧ୍ୟ ନଷ୍ଟ ହେତୁ ଅନେକ ଲୋକ ପରିବାର ସଦସ୍ୟ ହରାଇଥିଲେ। ବର୍ତ୍ତମାନ ଲୋକମାନଙ୍କର କାଦୁଅ, କିଏ ପୁଅ, କିଏ ବାପା, କିଏ ସ୍ତ୍ରୀ, କିଏ ଭଉଣୀକି ମଧ୍ୟ ନିଖୋଜ ଖୋଜରେ ଏବେ ଖୋଜୁଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଦେଉଛି ଏହି ଛୁଆଁରେ ମହିଳାଙ୍କୁ ପୁରା 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ଋଣ ପରିଶୋଧରେ ସୁଧ 11.5% ସୁଧ ଆକାରରେ 60 ମାସରେ ଭରିବା ପାଇଁ ପଡ଼ିବ। ତେବେ ମହିଳାଙ୍କ ବୟସ 20ରୁ ନେଇ 40 ବର୍ଷ ହୋଇଥିଲେ ଏହି ଛୁଆଁରେ ସାମିଲ ହୋଇପାରିବେ ଏବଂ ଏସ୍ବିଆଇରେ ଲୋନ୍ ଜବରଦସ୍ତ ଆଣିପାରିବେ। ଯୋଜନାର ନାମ ରହିଛି ସ୍ତ୍ରୀ ଶକ୍ତି ଯୋଜନା। ପରବର୍ତ୍ତୀ ଖବର ଆସିଲା, ଅଗଷ୍ଟ ମାସରେ ବନ୍ଦ ରହିବ 13 ଦିନ ବ୍ୟାଙ୍କ। ସୂଚନା ଅନୁସାରେ ଆସନ୍ତା ଅଗଷ୍ଟ ମାସ ଗୁଡ଼ିକରେ ବ୍ୟାଙ୍କ ଗୁଡ଼ିକ ଶନିବାର, ରବିବାର ବ୍ୟାଙ୍କ ଗୁଡ଼ିକକୁ ନେଇ ଅଗଷ୍ଟ ମାସରେ 15 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ତା ମଧ୍ୟରୁ ରବିବାର ଏବଂ ସୋମବାରରେ ସମସ୍ତ ଜନ୍ମାଷ୍ଟମୀ ମଧ୍ୟ ରହିଛି। ପରବର୍ତ୍ତୀ ଖବର ଆସୁଛି, ମାଗଣା ସାଇକେଲକୁ ନେଇ ଆସିଲା ବଡ଼ ଖବର। ଶ୍ରମିକଙ୍କୁ ମିଳିବା ପାଇଁ ଯାଉଛି ଫ୍ରି ସାଇକେଲ ଯୋଜନାରେ ଯୋଗ୍ୟତା 18 ବର୍ଷ ହୋଇଥିଲେ ଏଥିରେ 3000 ଟଙ୍କା ମିଳିବ। ଯଦି ଆପଣଙ୍କ ବୟସ ହୋଇଥାଏ 18 ବର୍ଷ, 3000 ଟଙ୍କା ସହ ନହେଲେ ସାଇକେଲ ଆପଣମାନଙ୍କୁ ଯୋଗାଇ ଦେଉଛନ୍ତି ସରକାର। ଏଥିପାଇଁ ଆପଣଙ୍କର ଆଧାର card, bank account, passport size photo ଆପଣମାନଙ୍କୁ ଦରକାର ହୋଇଥାଏ। ପରବର୍ତ୍ତୀ ଖବର ଆସିଲା, ନବମ ଓ ଏକାଦଶ ନାମଲେଖା ଛାତ୍ରଛାତ୍ରୀଙ୍କୁ ଏସ୍ ସି ଟି ପିଲାମାନଙ୍କୁ ମିଳିବ। ଏହି ଜୁଆରେ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ 5000 ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପରେ ମୋଟ 2,65,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ବୋଲି ଘୋଷଣା ଆସିଛି। ତେବେ ଏଣିକି ସ୍କୁଲରେ ଡ୍ରପ୍ ଆଉଟ୍ ଡ୍ରପ୍ରେ ଏବେ ଯୋଜନା ମଧ୍ୟ ଚାଲିଛି। ଏହାକୁ ଖର୍ଚ୍ଚ ଆରମ୍ଭ କରିବେ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଦେଉଛି 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ। ସୂଚନା ଅନୁସାରେ ଯଦି ଆପଣଙ୍କର ବାର୍ଷିକ ସୁଧ ହାରରେ ଋଣ ଦେଉଛି, ତାହେଲେ 11.35% ସୁଧ ଆପଣମାନେ ଦେଇ ଲୋନ୍ ନେଇପାରିବେ। ଏଥିପାଇଁ ସିବିଲ୍ ସ୍କୋର 800 ଥିବା ଦରକାର। ତାହେଲେ ଗ୍ରାହକମାନେ ଏଥିରେ ଋଣ ପ୍ରଦାନ ଏବେ ଋଣ ନେଇପାରିବେ 6 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ଦୁଇ ଚକିଆ ଗାଡ଼ିମାନଙ୍କ ପାଇଁ ବଡ଼ ଖବର। ହେଲମେଟ୍ ନ ପିନ୍ଧିଲେ ଆପଣମାନଙ୍କ ଉପରେ ଏଣିକି ଲାଗିପାରେ 5000 ଟଙ୍କା ଚାଲାନ। ଆର୍ଟିଓ ପକ୍ଷରୁ ଆସିଲା ବଡ଼ ନୂଆ ନିୟମ। ଅର୍ଥାତ୍ ଯଦି କେହି ବି ଲୋକମାନେ ବିନା ହେଲମେଟ୍ରେ ଗାଡ଼ି ଚଳାଉଛନ୍ତି ଏବଂ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣଙ୍କ ଗାଡ଼ି ନମ୍ବର ପ୍ଲେଟ୍ରୁ ସିଧା ଆକାଉଣ୍ଟରୁ କଟିପାରେ 5000 ଟଙ୍କା। ପରବର୍ତ୍ତୀ ଖବରଟି ଆସୁଛି, କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଚାଷୀମାନଙ୍କୁ ଏଣିକି ମିଳିବ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଏହି ଯୋଜନା ଅଧୀନରେ କୃଷକମାନେ 4% ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଉଛନ୍ତି। କୃଷକମାନେ ଏଣିକି ଋଣ ଅପେକ୍ଷା ଏହି ଋଣ ବହୁତ ଶସ୍ତା ଅଟେ। କିଷାନ କ୍ରେଡ଼ିଟ୍ କାର୍ଡ଼ର ଯୋଜନା ଅଧୀନରେ କୃଷକମାନେ ସହଜରେ ଋଣ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଲେବର କାର୍ଡ଼ ଥିଲେ ମିଳିବ 1000 ଟଙ୍କା। କେନ୍ଦ୍ର ସରକାର ପକ୍ଷରୁ ଏବେ ଏହି ଛୁଆଁରେ ଅନେକ ସାହାଯ୍ୟ ଆରମ୍ଭ କରିଛନ୍ତି। ଯଦି ଆପଣଙ୍କ ପାଖରେ ଶ୍ରମିକ କାର୍ଡ଼ଟିଏ ଅଛି, ତାହେଲେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ପରିଚାଳିତ ହେଉଥିବା ଏହି ଇ ଶ୍ରମ କାର୍ଡ଼ରେ ଆପଣମାନଙ୍କୁ 1000 ଟଙ୍କାରୁ ନେଇ 5 ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ପାଇପାରିବେ, ଯାହା ଶ୍ରମିକ ପ୍ଲାଟଫର୍ମ କର୍ମଚାରୀ